ପିଲାମାନେ ତୁମର ଅଙ୍ଗନବାଡ଼ି ସୁପରଭାଇଜର ନୋଟିଫିକେସନ୍ ଆସି ସାରିଛି। ତୁମମାନେ ଦେଖିପାରୁଛ OSSSC ତରଫରୁ ତୁମର ସବୁଠୁ ବଡ଼ ରିକ୍ରୁଟମେଣ୍ଟ ଆସିଛି। ସେଟା ହେଉଛି ତୁମର ଦେଖିପାରୁଛ ତୁମର ଅନଲାଇନ୍ ରେଜିଷ୍ଟ୍ରେସନ ଡେଟ୍ ତୁମର ଯେଉଁଟାକି 7 ଜାନୁଆରୀ ପାଖରୁ ଆରମ୍ଭ ହେଇଯାଉଛି ଏବଂ ତୁମର ଆପ୍ଲିକେସନର ଲାଷ୍ଟ ଡେଟ୍ ରହିଛି 7 ଫେବୃଆରୀ। ଆଉ ଯେଉଁମାନେ ତୁମର ଦେଖିପାରୁଛ ତୁମର ଏଠି ରହିଛି ତୁମ ଅଙ୍ଗନବାଡ଼ି ସୁପରଭାଇଜର ତୁମର ଡିପାର୍ଟମେଣ୍ଟ ମଧ୍ୟ ଦେଇଛି ଯେଉଁଟାକି ଡୋମେନ୍ ଆଣ୍ଡ ସିଡି ଡିପାର୍ଟମେଣ୍ଟ। କେବଳ ଏଟା ମହିଳାମାନେ ଆପ୍ଲାଏ କରିପାରିବେ ଏବଂ ତୁମର ଟୋଟାଲ ଭ୍ୟାକେନ୍ସି ତୁମମାନେ ଏଠି ଦେଖିପାରୁଛ 286ଟା ତୁମର ଭ୍ୟାକେନ୍ସି ରହିଛି ଏବଂ ତୁମର ସାଲାରୀ ମଧ୍ୟ ତୁମମାନେ ଦେଖିପାରୁଛ 33,400ରୁ ତୁମର ଲକ୍ଷେ ବାର ପର୍ଯ୍ୟନ୍ତ ତୁମର ରହୁଛି। ଠିକ୍ ଅଛି ପିଲାମାନେ। ଏବଂ ତୁମର ଏଠି ଦେଖିପାରୁଛ ଯେଉଁଟାକି ତୁମର ICDS ସୁପରଭାଇଜରର ତୁମର ଯେଉଁ କ୍ୱାଲିଫିକେସନ୍ ମାଗିଛି ତୁମର ଯେକୌଣସି ଷ୍ଟ୍ରିମ୍ ହଉନା କାହିଁକି ଯେଉଁଟାକି ସେମାନେ କେବଳ ବ୍ୟାଚଲର ମାନେ ଗ୍ରାଜୁଏସନ୍ କମ୍ପ୍ଲିଟେଡ୍ ହେଇଥିବା ଦରକାର। ଠିକ୍ ଅଛି ପିଲାମାନେ ତୁମର +3 କମ୍ପ୍ଲିଟେଡ୍ ହେଇଥିବା ଦରକାର ଗ୍ରାଜୁଏସନ୍। ଆଉ ଏଇଟା ଏଇ କ୍ୟାଣ୍ଡିଡେଟ୍ କେବଳ ଓମେନ୍ ମାନେ ହିଁ ଆପ୍ଲାଏ କରିପାରିବେ। এটা মেল ମାନଙ୍କ ପାଇଁ ନୁହଁ, କେବଳ ଓମେନ୍ ମାନେ ହିଁ ଆପ୍ଲାଏ କରିପାରିବେ। ସେମାନେ ଯଦି ଅଙ୍ଗନବାଡ଼ି କର୍ମଚାରୀ ବି ଯଦି ହେଇଥିବେ ସେମାନେ ବି ଆପ୍ଲାଏ କରିପାରିବେ। ଯଦି ନଚେତ୍ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟେଡ୍ କରିଥିବେ ଫ୍ରେସର ମାନେ ବି ଅଛନ୍ତି ସେମାନେ ବି ଆପ୍ଲାଏ କରିପାରିବେ। ତୁମର ମିନିମମ୍ ଏଜ୍ ଏଠି ଦେଖିପାରୁଛ ତୁମର 21ରୁ 42 ବର୍ଷ ଭିତରେ ତୁମେମାନେ ଆପ୍ଲାଏ କରିପାରିବେ। 21 ବର୍ଷରୁ 42 ବର୍ଷ ଭିତରେ ଯେଉଁମାନେ ଅଛନ୍ତି ସେମାନେ ଆପ୍ଲାଏ କରି ପାରିବେ। ତାପରେ ଏଠି ତୁମର ଯେଉଁ ଆପ୍ଲିକେସନ୍ ଫି ଯେଉଁଟା ଦେଖୁଛ ପିଲାମାନେ ତୁମର ଯେଉଁ ଆପ୍ଲିକେସନ୍ ଫି କେବଳ SC ST PWDକୁ ଛାଡ଼ି ଦେଇକି ଜେନେରାଲ ଆଉ ତୁମର SC BC ପିଲାମାନେ ଯେଉଁମାନେ ରହିଲେ SC BC ପିଲାମାନେ ସେମାନେ କେବଳ 500 ଟଙ୍କା ଦେବେ ଆପ୍ଲିକେସନ୍ ଫି। ଠିକ୍ ଅଛି ପିଲାମାନେ 500 ଟଙ୍କା ତୁମର ଦେବ। ଆଉ ଯଦି ତୁମେ ଯଦି ଏକ୍ଜାମ୍ ଯଦି ଆଟେଣ୍ଡ କରିଛ ତାହେଲେ ତୁମର ପଇସା ରିଫଣ୍ଡ ମଧ୍ୟ ହେଇଯିବ। ତୁମର ବ୍ୟାଙ୍କକୁ ତୁମର ରିଫଣ୍ଡ ହେଇଯିବ। ବ୍ୟାଙ୍କକୁ ତୁମର ରିଫଣ୍ଡ ହେଇଯିବ। ତାପରେ ତୁମର ଦେଖିପାରୁଛ ଏଠି ତୁମର ଯେଉଁ ICDC ସୁପରଭାଇଜର ଅଙ୍ଗନବାଡ଼ି ସୁପରଭାଇଜର ଡିଷ୍ଟ୍ରିକ୍ଟ ୱାଇଜ୍ ତୁମର ଭ୍ୟାକେନ୍ସି ଟୋଟାଲ ରହିଛି SC ST SC BC ଏବଂ ତୁମର ଯେଉଁ ସ୍ପେଶାଲ କ୍ୟାଟେଗୋରୀ କେଉଁ ମାନେ ତୁମର ଡିଷ୍ଟ୍ରିକ୍ଟରେ ତୁମର ଭ୍ୟାକେନ୍ସି ରହିଛି ତୁମେ ମାନେ କେତେ କେତେ ପୋଷ୍ଟ ରହିଛି ତୁମେମାନେ ଏଠି ଦେଖିପାରୁଛ। ତ ସେଇ ହିସାବରେ ତୁମେ ତୁମର ଦେଖିଦେବ। ଆଉ ଯଦି କିଛି ବି ଯଦି ଡିଟେଲ୍ସ ଯଦି ଜାଣିବା ପାଇଁ ଚାହୁଁଛ ତେବେ OSSSC ୱେବସାଇଟ୍କୁ ଯାଇକି ତୁମେ ତୁମର ସେଠି ନୋଟିଫିକେସନ୍ ଯାଇକି ଦେଖିପାରିବ। ଆଉ ଯଦି ପାରୁଛ ତେଣୁ ମୁଁ ଡେସ୍କ୍ରିପସନ୍ରେ ବି ମଧ୍ୟ ମୁଁ PDF ଲିଙ୍କ୍ ଦେଇଦେବି ତାକୁ ମଧ୍ୟ ଯାଇକି ତୁମେ ଚେକ୍ କରିପାରିବ।